ଏନ୍ଏସ୍ଏସ୍ ପକ୍ଷରୁ ତମ୍ବାଖୁ ନିବାରଣ ସଚେତନତା କାର୍ଯ୍ୟକ୍ରମ। ବୁଗୁଡ଼ା, 3/8/2023, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ଆଞ୍ଚଳିକ ବିଜ୍ଞାନ ଡିଗ୍ରୀ କଲେଜ ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ ପକ୍ଷରୁ ତମ୍ବାଖୁ ନିବାରଣ ସଚେତନତା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। କଲେଜର ପ୍ରିନ୍ସିପାଲ ଡକ୍ଟର ବିବେକାନନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। କୋ ଏନ୍ଏନ୍ଏସ୍ ପ୍ରୋଗ୍ରାମ ଅଫିସର ଅଧ୍ୟାପିକା ମିନତୀ ଆଚାରୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମରେ କଲେଜର ଅଧ୍ୟାପକ ଓ ଅଧ୍ୟାପିକା ବୃନ୍ଦ ଏବଂ ଛାତ୍ରଛାତ୍ରୀ ବୃନ୍ଦ ଯୋଗ ଦେଇଥିଲେ। ବର୍ତ୍ତମାନ ଯୁବ ସମାଜ ବହୁଳ ଭାବେ ତମ୍ବାଖୁ ସେବନ କରିବା ଦେଖାଦେଇଛି। ତମ୍ବାଖୁ ସେବନ ଦ୍ୱାରା ମାରାତ୍ମକ କର୍କଟ ରୋଗ ହେବାର ମୂଳ କାରଣ ହେଉଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ ତମ୍ବାଖୁ ସେବନରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଥିଲା। ଅଧ୍ୟାପକ ପ୍ରେମାନନ୍ଦ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ମାନେ ଆମର ତ ଆମେ ହେଉଛୁ ଭବିଷ୍ୟତର ନାଗରିକ। ତ ଭବିଷ୍ୟତର ନାଗରିକ ହିସାବରେ ଆମେ ଦୁନିଆ ପାଇଁ କିଛି ଭଲ କାମ କରିବା। ଯେହେତୁ କିଛି ଭଲ କାମ କଲେ ଭଲ ମଣିଷ ହୋଇପାରିବା। ତୁବାକ ବା ପୁଡ଼ିଆ, ନିଶାଦ୍ରବ୍ୟ, ଧୂମ୍ରପାନ କିଛି ସେବନ କରିବା ନାହିଁ, ଯାହାଫଳରେ ବିଭିନ୍ନ ପ୍ରକାର ରୋଗ ହୁଏ ଏବଂ ସେହି ରୋଗରେ ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ନ୍ତି ଏବଂ ଅଧିକାଂଶ ଲୋକ ମଧ୍ୟ ମୃତ୍ୟୁ ମୁଖରେ ମୃତ୍ୟୁବରଣ କରନ୍ତି। ତ ଆମେ ଯଦି ପାରିବା, ତ ସେହି ପଇସା ଅସହାୟ ଲୋକଙ୍କୁ ସାହାଯ୍ୟ କରିବା। ଆଜିର ଏଇ ଯୁବପିଢ଼ି ପ୍ରତି ଆପଣଙ୍କର ମତାମତ କ'ଣ ରଖିବେ, ସେ ବିଷୟରେ କିଛି କି କହିବେ କି? ତ ଆଜିକାଲିର ଯେଉଁ ଯୁବପିଢ଼ି ମାନେ ପାନ, ପୁଡ଼ିଆ, ପୁଡ଼ିଆ ବହୁତ ଖାଉଛନ୍ତି, ତ ମଦ୍ୟପାନ ବି ସେମାନେ କରୁଛନ୍ତି, ଯାହାଫଳରେ କି ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ଅସୁବିଧା ହେଉଛି। ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଘରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ହେଉଛି। କିଏ କାହାର ଗୋଟେ ପୁଅ ଥାଉଛି, ତ ଆକ୍ସିଡେଣ୍ଟ ବି ବହୁତ ହେଉଛି। ତେଣୁକରି ରିକ୍ୱେଷ୍ଟ ଯେ ସେମାନେ ହେଉଛନ୍ତି ଫ୍ୟୁଚର ଜେନେରେସନ୍, ତ ତେଣୁକରି ସେମାନେ ଏସବୁ ଜିନିଷଠୁ ଦୂରେଇ ରହିବେ ଆଉ ସୋସାଇଟି ପାଇଁ ସେମାନେ ଗୋଟେ ଭଲ ଏକ୍ଜାମ୍ପଲ୍ କ୍ରିଏଟ୍ କରିବେ। ଆଜ୍ଞା ମ୍ୟାମ୍, thank you ma'am.